गंजाम जिला आसिका बरगां ठारे आम ओडिशा नवीन ओडिशा कार्यक्रम माध्यम रे पंचायत स्तरीय सचेतनता शिविर अनुषित पूर्वरु ग्रामांचल सर्वांगीन विकास पई राज्य सरकार आम ओडिशा नवीन ओडिशा कार्यक्रम आरंभ करथिले। एही कार्यक्रम माध्यम रे ग्रामीण ओडिशार रूपांतरण यात्रा को आगकु नेबा सह ग्रामांचल भित्तिभूमि को सुदृढ़ करिबा मूल लक्ष्य रहिथिला। तबे वर्तमान ग्रामांचल विकास को त्वरान्वित करिबा पई राज्य सरकारंग पक्षरु आम ओडिशा नवीन ओडिशा कार्यक्रम अधीन 6794 पंचायत में पंचायत स्तरीय सचेतनता शिविर आयोजन करा सहित ग्रामांचल सर्वांगीन विकास पई पंचायत स्तर में प्राथमिक शिक्षार उन्नतिकरण सांस्कृतिक भित्तिभूमि विकास विभिन्न गोष्ठीभित्तिक आवश्यक प्रकल्प मिशन शक्ति गृह डिजिटल सेवा निमन्ते आवश्यक भित्तिभूमि विकास और अन्यान्य आनुषंगिक व्यवस्था पई योजना प्रस्तुत करी विभिन्न पदक्षेप निया जाउछि। एही समस्त सेवा को लोकमानंक पाखरे पहुंचाइबा सह पंचायत स्तरीय सचेतनता शिविर कार्यक्रम माध्यम रे लोकमानंक सचेतनता करा जाइछि। तेबे एही पंचायत स्तरीय सचेतनता शिविर कार्यक्रम जनवरी 18 रु आरंभ होई फेब्रुवारी 7 पर्यंत प्रत्येक पंचायत रे अनुषित हेबो। समस्तंको घर नमस्कार। एठे उपस्थित आमर माननीय विधायिका माँ को मोर नमस्कार एवं एमपी महोदय को मोर नमस्कार। मो बरगां ग्राम पंचायत रे आम ओडिशा नवीन ओडिशा प्रोग्राम अनुष्ठित होइथिबारु मो समस्त को धन्यवाद एवं आमर मुख्यमंत्री नवीन पटनायक को धन्यवाद जनाउछि एवं पांडियन सर को भी धन्यवाद जनाउछि। तेबे आजिर एही पंचायत स्तरीय सचेतनता शिविर कार्यक्रम रे माननीय सांसद प्रमिला विषोई माननीय आसिका विधायिका मंजुला स्वाई पंचायत समिति अध्यक्ष त्रिवेणी नाहक शिव नाहक आसिका ब्लॉक गोष्ठी उन्नयन अधिकारी फकीरचरण परिडा गोष्ठी शिक्षा अधिकारी मुनराणी महांति पंचायत समिति उपाध्यक्ष रेशमा दोरा मेडिकल अधिकारी अक्षय कुमार पाणिग्राही टीपीएसओ डीएल एसडीओ जितेंद्र सिंह एबीओ विभुनंदन पंडा सह समस्त सरपंच समिति सभ्य और एसएचजी महिला माने जोग देथिले। ଆମର ପ୍ରଥମରେ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମର ସବୁ ପଞ୍ଚାୟତ ସ୍ତରରେ ଏ କାର୍ଯ୍ୟକ୍ରମ ଚାଲିଛି, ସମସ୍ତଙ୍କ ପାଖରେ କାର୍ଯ୍ୟକ୍ରମ ପହଞ୍ଚାଇବା ପାଇଁ। ଆଉ ଆମର ଏଇଟା ଏ କାର୍ଯ୍ୟକ୍ରମଟା ସବୁଆଡ଼େ ଜଣେଇମା ଶୁଣେଇମା ଜାଣିମା ପ୍ରତ୍ୟେକ ଗାଁରେ ପଞ୍ଚାୟତରେ ଏ ପଞ୍ଚାୟତ ସ୍ତରର ଏ ଯୋଜନା ଚାଲିଛି। ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ସେ ସମ୍ବନ୍ଧରେ ଲୋକାଭିମୁଖ ହେବା ପାଇଁ ପଞ୍ଚାୟତ ସ୍ତରରେ ଏହି ହେଉଛି ଜନସଚେତନତା କାର୍ଯ୍ୟକ୍ରମ ଚାଲୁଅଛି। ଆଜି ଆମର ବରଗାଁ ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ ହୋଇଛି। ଏଭଳି ଭାବରେ ଆଜିଠାରୁ କ୍ରମାନ୍ୱୟ ଭାବରେ ଆମର 27 ପଞ୍ଚାୟତରେ ଏଇ ସରକାରଙ୍କର ଯେଉଁ ଯୋଜନା ଅଛି ସେ ଯୋଜନା ଉପରେ ସଚେତନତା କାର୍ଯ୍ୟକ୍ରମ ହେବ। ଯେଉଁ ବିଭିନ୍ନ ବିଭାଗର ଅଧିକାରୀମାନେ ଅଛନ୍ତି ସେମାନେ ଆସିବେ, ସେମାନଙ୍କର ଡେମୋନଷ୍ଟ୍ରେସନ କରିବେ, ଷ୍ଟଲ ପକାଇବେ ଏବଂ ଏଇ ଯେଉଁ ଯୋଜନା ଉପରେ ଲୋକମାନଙ୍କୁ ବୁଝେଇବେ, ଲୋକମାନେ ଅବଗତ ହେବେ ଏବଂ କ'ଣ ଯୋଜନା ଅଛି ଲୋକମାନେ ନିଜେ ଅନୁଭବ କରିପାରିବେ। ଏହା ହିଁ ସରକାରଙ୍କ ଯୋଜନା ଯୋଜନା ଦେଖନ୍ତୁ। ଏବେ ବର୍ତ୍ତମାନ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଅଛି ଏବଂ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ରାଶିରେ ମଧ୍ୟ ବିଭିନ୍ନ କାର୍ଯ୍ୟ ହେଉଅଛି। ଏବଂ ବର୍ତ୍ତମାନ ସ୍କିମ୍ ଉପରେ ଦେଖନ୍ତୁ, ଆମ ଲକ୍ଷ୍ମୀ ଯେଉଁ ଲକ୍ଷ୍ମୀ ଯୋଜନା ହେଉଛି, ଯୋଜନାରେ ମଧ୍ୟ ବର୍ତ୍ତମାନ ବିଭିନ୍ନ ଜାଗାରେ ଆମର ଯେଉଁ ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର୍ ଅଛି, ରେସେଟ୍ ଅଛି ଏବଂ ନୂଆ ବିଭିନ୍ନ ପ୍ରକାର BQS ବର୍ତ୍ତମାନ ତିଆରି ଚାଲିଛି। ଯେଉଁ ଯୋଜନା କି ସରକାରଙ୍କର ଏବେ ଯୋଜନା ଚାଲିଛି ବର୍ତ୍ତମାନ ଯୋଜନା, ଆମ ବ୍ୟାଙ୍କ ଯେଉଁ ବ୍ୟାଙ୍କ ଗୁଡ଼ିକ ଯେଉଁ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କ ନଥିଲା ସେଠାରେ ମଧ୍ୟ ନୂତନ ଭାବରେ ବ୍ୟାଙ୍କ ପ୍ରତିଷ୍ଠା ହେଉଛି ଏବଂ ଆଗକୁ ମଧ୍ୟ ସେଗୁଡ଼ିକ ଇନାଗୁରେଟ୍ ହେବ। ସେଭଳି ଆହୁରି ଅନେକ ଗୁଡ଼ିଏ ଯୋଜନା ଅଛି ଆମର ବ୍ୟାଙ୍କ, ତା ସହିତ ଆମର ଅନ୍ୟ ବିଭିନ୍ନ ବିଭାଗର ଯେଉଁ ରହିଲା ଫିସେରୀ ରହିଲା, ଏଗ୍ରିକଲଚର ରହିଲା ଏବଂ ମମତା ଯୋଜନା ରହିଲା, ICDSR ବିଭିନ୍ନ ଯୋଜନା ଅଛି ସେଗୁଡ଼ିକ ମଧ୍ୟ ଲୋକମାନଙ୍କୁ ଚାଲୁଛି। ଗ୍ରାମାଞ୍ଚଳରେ ବର୍ତ୍ତମାନ ତ ବିଭିନ୍ନ ପ୍ରକାର ସରକାରଙ୍କ ଯୋଜନା ଅଛି, ଦେଖନ୍ତୁ ମମତା ଯୋଜନା ତ ସର୍ବତ୍ର ସବୁଆଡ଼େ ସବୁ ବେନିଫିସିଆରୀମାନେ ହିତାଧିକାରୀମାନେ ପାଉଛନ୍ତି। ଗ୍ରାମାଞ୍ଚଳରେ ବିଶେଷତଃ ଆମେ ଦେଖୁଛେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ହେଲା ତା ଫଳରେ ଗ୍ରାମାଞ୍ଚଳରେ ଯେଉଁ ଭିତ୍ତିଭୂମି ଗୁଡ଼ିକ ତା'ର ମଜବୁତ ହେଉଛି, ଯଥା ମନ୍ଦିର ଏବଂ କୋଠଘର ଏବଂ ବିଭିନ୍ନ ପ୍ରକାର
ସ୍କୁଲ କଲେଜ ତା ଭିତ୍ତିଭୂମିର ମଜବୁତ ହେବାରେ ଲାଗିଛି। ନିଶ୍ଚିତ ଭାବେ ଏହା ଦେଖନ୍ତୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଂଯୋଗ ହୋଇଥିବା ବିଭିନ୍ନ ପଞ୍ଚାୟତ ସ୍ତରରୁ କିପରି ଉନ୍ନତମାନର ବିକାଶ ଘଟାଇବା ପାଇଁ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଉଛି ତାକୁ ଲୋକଲୋଚନକୁ ଆଣି ତାକୁ ସମସ୍ତଙ୍କୁ ଜାଗରଣ କରିବାର ଅଛି। ତେଣୁକରି ଏ ମାଧ୍ୟମରେ ଆଜି ବରଗାଁ ପଞ୍ଚାୟତରେ ଆମର ଅଧ୍ୟକ୍ଷ ମହୋଦୟ ଅଛି ଓ ତାଙ୍କ ସାଥିରେ ସମସ୍ତ ନେତୃବୃନ୍ଦ ପଦ ଅଧିକାରୀ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ପ୍ରତି ପଞ୍ଚାୟତର ସରପଞ୍ଚ ସମିତି ଜିଲ୍ଲା ପରିଷଦ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି ଓ ତାଙ୍କ ମାଧ୍ୟମରେ SHG ମାଆମାନଙ୍କୁ ତାଙ୍କ ଷ୍ଟଲ ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି ଆଜି ଉଦ୍ଘାଟନ ହେଲା ତାଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ ତୃଣମୂଳ ସ୍ତରରୁ କିପରି ଭାବେ ଉନ୍ନତ କରିବା ପାଇଁ ଆଜି ମାନ୍ୟର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀକୁ ସମସ୍ତଙ୍କ ଆଗରେ ପ୍ରଚାର ପ୍ରସାର କରିବା ପାଇଁ ଏ ମାଧ୍ୟମ କରାଯାଇଛି। ଏଣୁ ମୁଁ ମାନ୍ୟର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି ଓ ତାଙ୍କ 5T ସଚିବଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ଯୋଗୁଁ ଆଜି ସାରା ଓଡ଼ିଶା ହସମୁଖରିତ ହୋଇଛି ଓ ଗ୍ରାମାଞ୍ଚଳ ସହରାଞ୍ଚଳଠୁ ସମସ୍ତଙ୍କର ଉନ୍ନତି ପଥରେ ଆଗେଇ ଯାଇଛି।